ଶୁଣ ଶୁଣ ବନ୍ଧୁଗଣ, ମା ମାଉସୀ ଭାଇ ଭଉଣୀ ସମସ୍ତେ ଶୁଣ। ଭାଗ୍ୟର କାରଣ ଆଜି ପବିତ୍ର ରାକ୍ଷୀ ବନ୍ଧନରେ ରାତ୍ରି 11ଟା 58 ଚନ୍ଦ୍ର ଚାରିପାର୍ଶ୍ୱରେ ଏକ ଦକ୍ଷିଣୀ ରାକ୍ଷସୀ ଘୁରି ବୁଲିବ। ଯେ ସେ ରାକ୍ଷସୀକୁ ଦେଖିବାକୁ ପାଇବ ତାର ଭାଗ୍ୟ ଫେରିଯିବ, ସେ କୋଟିପତି ବନିଯିବ, ନହବା କାମ ସବୁ ହୋଇଯିବ, ଯାହା ମାଗିବେ ତାହା ମିଳିବ। ହେଲେ ଏହା ଏକ ଦେଖିବାକୁ ପଡ଼ିବ, ଯଦି ଭାଗ୍ୟରେ ବୃହସ୍ପତି ଥାଏ ବା ଅମୃତ ଯୋଗ ଥାଏ ସେ ବ୍ୟକ୍ତିକୁ ନିହାତି ଦେଖାଯିବ। ଏହା 1000 ବର୍ଷକୁ ଥରେ ଏ ରାକ୍ଷସୀ ଦେଖିବାକୁ ମିଳେ। ସେ ରାକ୍ଷସୀ 1000 ବର୍ଷକୁ ଥରେ ଭୋଜନ କରିଥାଏ। ତେଣୁ ଆପଣମାନେ ନିହାତି କିଛି ନା କିଛି ଖାଇବାକୁ ଅର୍ପଣ କରନ୍ତୁ, ଯାହା ଫଳରେ ଆପଣ ଯାହା ବି ମାଗିବେ ଆପଣଙ୍କୁ ମିଳିବ ଏବଂ